ଲୋକଙ୍କୁ ଦ୍ୱାର ଦେଶରେ ଆଇନର ସୁବିଧା ଦେବା, ଲୋକଙ୍କୁ ନ୍ୟାୟ ଦେବା, ଏଇଟା ସରକାରର କାମ। ଓଡ଼ିଶାରେ ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବ୍ରାଞ୍ଚ ସ୍ଥାପନା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଏଇଟା ଓଡ଼ିଶା ସରକାରଙ୍କ ଟାଲଟୁଲ ନୀତି ଏବଂ ନିଷ୍ପତ୍ତି ବିହୀନ ଏବଂ ଏହାକୁ ଯେଉଁ ପ୍ରକାରରେ ଉପହାସ କରିକିରି ଓଡ଼ିଶା ସରକାର କେନ୍ଦ୍ର ସରକାରକୁ କୌଣସି ପ୍ରକାର ପ୍ରସ୍ତାବ ଦେଲେ ନାହିଁ, ତାର ଫଳରେ ଏ ସମସ୍ୟା ଆଜି ଉପୁଜିଛି। ଅନେକ ରାଜ୍ୟ ଅଛି ଯେଉଁ ଜାଗାରେ ଲୋକଙ୍କ ସୁବିଧା ପାଇଁ ସରକାର ନ୍ୟାୟ ବ୍ୟବସ୍ଥା କରୁଛନ୍ତି, ଲୋକଙ୍କୁ ଦ୍ୱାର ଦେଶରେ ଜଷ୍ଟିସ୍ ଇନ୍ ଡୋର୍ ଲେବୁଲ କଥା କୁହାହେଉଛି। ତ ଏଇ ଜାଗାରେ କ୍ଷତି କ'ଣ ଅଛି? ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ କୌଣସି ଜାଗାରେ ହାଇକୋର୍ଟ ହେଲା, ତ ଆଜି ଏଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ସବୁଥିରୁ ଆଉ ଗୋଟେ କଥା ମୁଁ ଏଇ ଜାଗାରେ ଦାବି କରିବାର ଲାଗି ଚାହିଁଛି, ଯେଉଁମାନଙ୍କୁ ଗିରଫ କରାହୋଇଛି ସେମାନଙ୍କର ଉପରେ ଥାର୍ଡ ଡିଗ୍ରୀ ଟର୍ଚର୍ ହୋଇଛି, ଆଉ ସେ ତାଙ୍କର ଉପରେ ଗୋଟେ ମେଡ଼ିକାଲ ରିପୋର୍ଟ ଯାଇକରି ଜେଲ୍ ଭିତରେ ସେ କାହା କାହା ଉପରେ ଅତ୍ୟାଚାର ହୋଇଛି ତାର ମେଡ଼ିକାଲ ରିପୋର୍ଟ ଆଣିକରି ଯେଉଁମାନେ ସେଥିରେ ଦାୟୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଁ, ଥାର୍ଡ଼ ଡିଗ୍ରୀ ହୋଇଛି ସେମାନଙ୍କର ଉପରେ, ତାଙ୍କୁ ଇଭେନ୍ କି ବହୁତ ସିନିୟର ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଛନ୍ତି ବୋଲିକି ମୁଁ ଖବର ପାଇଛି। ତାଙ୍କର ଜେଲ୍ ଭିତରେ ଅଛନ୍ତି, ଜେଲ୍ରେ କାହାକୁ ଭେଟିବା ପାଇଁ ଦେଉନାହାନ୍ତି, ଏଇଟା କି ଆଇନ? ସାର୍ ଜାଣିଶୁଣି ଆକ୍ରମଣ କରାଯାଇଛି, ଏସ୍ପି ନିଜେ ବାଡ଼ିରେ ପିଟିଛନ୍ତି ବୋଲିକରି ମୋ ପାଖରେ ଅଭିଯୋଗ ଅଛି। ତ ଏହା ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି, ଗୋଟେ ମେଡ଼ିକାଲ ଟିମ୍କୁ ଅବିଳମ୍ବେ ସେ ଜାଗାକୁ ଜେଲ୍କୁ ପଠାଯାଉ ଏବଂ ତାଙ୍କର ଭିତରେ ତାଙ୍କୁ ଯେଉଁ ଆହତ ଲାଗିଛି ତା ଉପରେ ଅନୁସନ୍ଧାନ କରି ଯେଉଁମାନେ ଏ ଅତ୍ୟାଚାର କାମରେ ଲିପ୍ତ ଅଛନ୍ତି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।